ପୁଅର ଫଟୋକୁ ଧରି ରାହା ଛାଡ଼ି କାନ୍ଦୁଛି ମା, ମୋ ବାବୁ, ମୋ ଧନ, ତୁ ମୋତେ କୁଆଡ଼େ ଛାଡ଼ି ଚାଲିଗଲୁ, ଏମିତି କିଛି କହି ଚିତ୍କାର କରୁଛି। ଆଉ ସେପଟେ ସ୍ତ୍ରୀ ତା ପଣତ କାନିରେ ସ୍ୱାମୀଙ୍କର ମୁହଁକୁ ପୋଛି ଦେଉଛି। ସ୍ତ୍ରୀର ଅବସ୍ଥା ତ ଆଖିରେ ଦେଖି ହେବନି, କାନ୍ଦି କାନ୍ଦି ଆଖି ଫୁଲି ଗଲାଣି। ନା ଏ ଦୁଃଖ କାହାକୁ ଦେଖାଇ ପାରୁଛନ୍ତି, ନା ସେ ଦୁଃଖକୁ ଛାତିରେ ଚାପି ରଖିପାରୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ମଣିଷର ମୃତ୍ୟୁ ପରେ ଆଜି ଘରଟା ଶ୍ରୀହୀନ ହୋଇପଡ଼ିଛି। କାନ୍ଦ ପୋପାଳିରେ ଫାଟି ପଡୁଛି ପୁରା ଘର। ଆଉ ଏପଟେ ଏଇ କୁନି କୁନି ଛୁଆଗୁଡାଙ୍କୁ ଦେଖନ୍ତୁ, ନା କିଛି ବୁଝିପାରୁଛନ୍ତି, ନା କିଛି କହିପାରୁଛନ୍ତି। ମା ଆଉ ଜେଜେମାଙ୍କର କାନ୍ଦ ଦେଖି ସେ ସମସ୍ତଙ୍କ ମୁହଁକୁ ବିକଳ ହୋଇ ଚାହିଁ ରହିଛନ୍ତି, କାହିଁକି ନା ତାଙ୍କ ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଯାଇଛି ବାପାଙ୍କର ହାତ। ସେଦିନ ବାପା ଭୋଜିରୁ ତରକାରୀ ଆଣିଲେ ପିଲାମାନେ ଖାଇବେ ବୋଲି ବାପାଙ୍କୁ ଅପେକ୍ଷା କରି ବସିଥିଲେ, ହେଲେ ଘରେ ପହଞ୍ଚି ପାରିଲେନି ବାପା। ଓଲଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ମଝିରେ ପଡ଼ିଥିଲେ ବାପା, କାହିଁକି ନା ଏଠି ବନ୍ଧୁ ସାଜିଛି ବହିରି। ସାଙ୍ଗର ହସ ଖୁସିର ପରିବାରକୁ ଦେଖି ସହି ପାରିଲାନି ସାଙ୍ଗ, ବାରମ୍ବାର ଧମକ ଦେଉଥିଲା। ଆଉ ଶେଷରେ ସାଙ୍ଗକୁ ନିଜ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେଲା। ହଁ ଦର୍ଶକ ବନ୍ଧୁ, ଏଠି ସାଙ୍ଗ ନେଇଯାଇଛି ଆଉ ଜଣେ ସାଙ୍ଗର ଜୀବନ, ଆଉ ଗୋଟେ ପରିବାରକୁ ଛାରଖାର କରିଦେଇଛି। ସେଦିନ ସାଙ୍ଗର ବାଇକ୍ ଚୋରି କରିବା ଆଉ ଚୋରି କରିବା ପରେ ଧରା ପଡ଼ିବା ଆଉ ତାପରେ ଜୋରିମାନା ଦେବା ଘଟଣା ତାକୁ ଭାରି ବାଧିଥିଲା। ଆଉ ସେହି ଘଟଣାର ପ୍ରତିଶୋଧ ନେବା ପାଇଁ ସାଙ୍ଗ ସାଜିଲା ସାଙ୍ଗର ହତ୍ୟାକାରୀ। ମୋ ଘରୁ ଗାଡି ଗୋଟେ ଚୋରି କରିକି ନେଇଥିଲା, ନେଲା ଭିତରେ ସିଏ ବି କିଛି ମାନେ ବିଚାର ବସିଲା ପରେ ବି କିଛି ମତେ ଦେଇନି, ପଇସା ପତ୍ର କିଛି ଦେଲାନି, ତାପରେ ବି ଆମର କିଛି ତାପରେ ଶତ୍ରୁତା ନାହିଁ। ସିଏ ତାର କଣ ସେଇ ଗାଡି ରାଗ ରଖିକି ସାରେ ମୋ ସଂସାର ଆଜି ଭସେଇ ଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଳା ଥାନା ଅଧୀନସ୍ଥ ଯଶୀପୁର ପଞ୍ଚାୟତ ବଡ଼ସାହି ଗାଁରେ। ଏହି ଗାଁର ବିଜୟ ନାୟକ ଓ ସେହି ଗାଁର ସୁର ବାରିକଙ୍କ ପୁଅ ଅଜୟ ବାରିକ ଦୁହେଁ ଭଲ ବନ୍ଧୁ ଥିଲେ। ଘର ପାଖରୁ ବିଜୟ ନାୟକଙ୍କ ଗାଡି ଉଠେଇ ନେଇ ସାଙ୍ଗ ଅଜୟ ବିକ୍ରି କରୁଥିବା ବେଳେ ଧରା ପଡ଼ିଯାଇଥିଲା। ହେଲେ ବିଜୟ ସାଙ୍ଗକୁ ଥାନାରେ ନ ଦେଇ ଗାଁ ମିଟିଂରେ ସବୁ କିଛି ସମାଧାନ କରିଦେଇଥିଲେ। ଆଉ କିଛି ମାସ ତଳେ ଘଟିଥିବା ସେ ଘଟଣାକୁ ବିଜୟ ନିଜ ମନରୁ ଲିଭାଇ ଦେଇଥିଲେ, କିନ୍ତୁ ଅଜୟ ସେଦିନ ଗାଁ ଦାଣ୍ଡରେ ଏଭଳି ଅପମାନ ପାଇବା ଘଟଣାକୁ ସହଜରେ ଭୁଲି ପାରିନଥିଲେ। ଗତ ଏପ୍ରିଲ ମାସ 27 ତାରିଖରେ ବିଜୟ ନାୟକ ଘରେ ନଥିବା ବେଳେ ଅଜୟ ବାରିକ ବିଜୟ ନାୟକଙ୍କ ଘର ଆଗରେ ସନ୍ଧ୍ୟା ସମୟରେ ପାଟି ତୁଣ୍ଡ କରିଥିଲେ। ଏଥିସହିତ ବିଜୟଙ୍କ ସ୍ତ୍ରୀକୁ ଧମକ ଦେଇଥିଲେ ଯେ ତାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବେ। ଆଉ କିଛି ସମୟ ନଯାଉଣୁ ଆଉ ଠିକ ରାତି 11 ସମୟରେ ବିଜୟ ପ୍ରସାଦ ସେବନ କରି ପିଲାଙ୍କ ପାଇଁ ତରକାରୀ ଧରି ଫେରିବା ବାଟରେ ଗାଁ ମୁଣ୍ଡରେ ମରଣାତ୍ମକ ଆକ୍ରମଣ କରିଥିଲା ସାଙ୍ଗ ଅଜୟ, ଆଉ ବେହୋସ କରି ଘଟଣାସ୍ଥଳରୁ ଫେରା ହୋଇଯାଇଥିଲା। ଏନେଇ ପରିବାର ଲୋକେ ଖବର ପାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭଦ୍ରକ ନେଇଯାଇଥିଲେ। ଆଉ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲା। ମାତ୍ର ଦୀର୍ଘ 10 ଦିନ ପର୍ଯ୍ୟନ୍ତ କୋମ ଅବସ୍ଥାରେ ରହି ଶେଷରେ ଚାଲି ଯାଇଥିଲା ବିଜୟଙ୍କ ଜୀବନ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ପ୍ରଥମେ ବିଜୟକୁ ମାଡ଼ ମାରିଥିବା ଘଟଣାରେ ବାଂଶଳା ଥାନାରେ ଅଭିଯୋଗ ଅନୁସାରେ ଅଜୟ ବାରିଙ୍କୁ ଗିରଫ କରି କୋର୍ଚାରା କରିଥିଲା ପୋଲିସ। ତେବେ ଅଜୟ ବାରିକ ଏବେ ଜେଲ କାରାଗାରରେ ଚାରିକାନ୍ତ ଭିତରେ ଥିବା ବେଳେ ବିଜୟଙ୍କ ମୃତ୍ୟୁ ପରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡାଦେଶ ଆଇନ ଅନୁସାରେ କାର୍ଯ୍ୟ ହୋଇପାରେ ବୋଲି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଗତ 27 ତାରିଖରେ ରାତ୍ର ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଯଶୀପୁର ଛକରେ ଜଣେ ବ୍ୟକ୍ତି ଜଣେ ଲୋକକୁ ବ୍ରୁଟାଲି ଆସଲ୍ଟ କରିଥିଲା। ଆସଲ୍ଟ କରିଥିବା ମୁଣ୍ଡ ଏବଂ ଶରୀର ଅନ୍ୟ ଜାଗାରେ ମାଡ଼ କିଣିନଥିଲା। ଏଇ ବ୍ରୁଟାଲି ଆସଲ୍ଟ ହେଲା ପରେ ସେ ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲକୁ ଆସିଥିଲା ଚାନ୍ଦବାଲି। ଚାନ୍ଦବାଲି ଡାକ୍ତରଖାନା ତାକୁ ପଠାଇଥିଲେ ଭଦ୍ରକ। ଭଦ୍ରକ ପରେ ସେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଗତ 2 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି। ଏଥିରେ ଯିଏ ସମ୍ପୃକ୍ତ ଥିବା ଯେଉଁ ଆସାମୀ ତାକୁ ଆମେ ସାଙ୍ଗେ ସାଙ୍ଗେ ଗିରଫ କରିଥିଲୁ ଏବଂ ସେ ଯେଉଁ ବ୍ୟବହାର କରିଥିଲା ଯେଉଁ ରୋଡ଼ରେ ଆକ୍ରମଣ କରିଥିଲା ସେ ରୋଡ଼ଟାକୁ ଆମେ ଜବତ କରିଥିଲୁ। ଆସାମୀକି ଗିରଫ କରି କୋର୍ଟକୁ ଫରଡ଼ କରିଛୁ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।